କିଛି ଦିନ ତଳର କଥା। ବିଲୁଆ ନନାର ରୋଗ ଅଛି ଯେ ସବୁକିଛି ଭୁଲିଯିବ, ଏ କଥା କିନ୍ତୁ ତା ସ୍ତ୍ରୀ ଜାଣିନାହିଁ। ଦିନେ କ'ଣ ହେଇଛି, ତା ସ୍ତ୍ରୀ ତା ଝିଅ ପାଇଁ ମେଡ଼ିସିନ ଆଣିବା ପାଇଁ ପଠେଇଛି, କିନ୍ତୁ ବିଲୁଆ ନନା ସାଙ୍ଗସାଥିରେ ପଡ଼ି ତା ଝିଅ କଥା ଭୁଲି ଯାଇଛି ମେଡ଼ିସିନ ନେବା କଥା। ତାପରେ ସେଦିନ ଆସିଲା ଘରକୁ, ତା ସ୍ତ୍ରୀ ତା ସହିତ ଝଗଡ଼ା କଲା। ତାପରେ କିଛି ଦିନ ବିତିଗଲା ପରେ ଆସିଗଲା ସାବିତ୍ରୀ। ସେଥିପାଇଁ ତା ସ୍ତ୍ରୀ କହିଲା, ଶାଢ଼ୀ କିଣିକି ମୋ ପାଇଁ ଆଣିବନି? ସେ କହିଲା, ହଁ ମୁଁ ଏବେ ଯାଉଛି। ଶାଢ଼ୀ କିଣିବା ବାଟରେ ତା ସାଙ୍ଗମାନେ ଦେଖାହେଲେ, ସେଠି ସେ ତାସ୍ ଖେଳିଲା। ତାପରେ ଭୁଲିଗଲା ଶାଢ଼ୀ କଥା। ଆସିଲା ବେଳକୁ ଘରକୁ ତା ସ୍ତ୍ରୀ ତା ସହିତ ଝଗଡ଼ା କଲା। କ'ଣ ତମେ ବାରମ୍ବାର ଭୁଲି ଯାଉଛ? ସେଦିନ ବିଲୁଆ କହିଲେ ଯେ ମୋର ଭୁଲା ଦୋଷ ଅଛି। ସେଇ ଦିନଠୁ ବିଲୁଆ ନନା ଆଉ ବିଲୁଆ ନାନୀର ଝଗଡ଼ା ହେଲା। ସେଇ ଦିନଠୁ ବିଲୁଆ ନାନୀ ବିଲୁଆ ନନା ଠାରୁ ଡିଭୋର୍ସ ନେଇଗଲା। ଯଦି ଏଇ ଗପ ସହିତ ଚିକେନ ଭଜା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର ସବସ୍କ୍ରାଇବ୍